नमस्कार ट्विन सिटी खबर कुने आम स्वतंत्र बुलेटिन बारवाटी धोरी एक्सप्रेस को स्वागत करछी मुकुष्मिता प्रथम राज्य पकाइबा हेडलाइंस परे लूट पाई विमान रे आसीथिले लुटेरा लूट करी फेरी गले वाइजाक हाई प्रोफाइल लुटेरा गैंग रे पर्दाफाश कला कमिश्नरेट पुलिस देखिबा लूट रो पूरा ब्लूप्रिंट नवंबर मासरे स्कूल खोलिबा निष्पत्ति स्थगित कोरोना री इन्फेक्शन कारणरु बदलिया निष्पत्ति स्कूल खोलिबा ने स्थिति देखि नियाजिबो पदक्षेप सूचना देले गणशिक्षा मंत्री समीर दास प्रकाश पाइला ओजीआई रिजल्ट 89,267 पिलांकु मिलला रैंकिंग सोवित पटेल बीटेक ओ श्यामसुंदर पटेल एमटेक टॉपर एमबीए रे शुभकांत एमसीए रे जयदीप दे टॉपर छिंडुनी वर्षा अनुभव कली शाशु घर तड़ी देवाक वर्षा विरुद्ध में बड़ षड्यंत्र अश्लील भाषा गाली गुलज करने आसूरी धमकपूर्ण चिठी चिठी को नहीं थाना अभियोग सेपटे वर्षा विरुद्ध में एतला दे अनुभव कमा विश्वस्तरीय हस्पिटाल हेब एससीबी मेडिकल एही दिगरे आउ पादे आगे एससीबी उद्घाटन है राज्यर प्रथम वायरल रिसर्च एंड डायग्नोस्टिक लैबोरेटरी 1 कोटी टंका व्यय निर्माण हो लैबोरेटरी पुणी सहायतार हाथ बढ़ाइले अभिनेता सब्यसाची असह विदुलता देखा बंचार राह सब्यसाची मिलला प्रेरणा स्वावलंबी होगा अंटा भिड़ी विदुलता आशे रही प्रलिप्ता स्वप्न बढ़वे लगी मानसिक विषाद क्या चिन्ह पार ना भल भाव में कथा हो पार ना से भुवनेश्वर देखा प्रलिप्त दुखद कहानी बर्तमान पकड़ा संपूर्ण खबर पर प्रकाश पाइला चलित बर्षर ओजेई परीक्षा फल वैश्विक शिक्षा और दक्षता विकास मंत्री द्वारा फल प्रकाश पाई सोवित पटेल बीटेक और श्यामसुंदर पटेल एमटेक टॉपर होती बी फार्मा सौम्यरंजन राउतराय एमबीए रे शुभकांत साहू एमसीए रे जयदीप साहू टॉपर होती से बी फार्मा सौम्यरंजन राउतराय और एम फार्मा परिमिता साहू टॉपर होती लूट करने विमान आसिले लुट कर सारे पुणी विमान बसी चंपट मारे भुवनेश्वर में एटीएम लुट करमती एक हाई प्रोफाइल लुटेरा गैंग्र पर्दाफाश कर कमिश्नरेट पुलिस आसतु देखा पंजाब और केरल दुई लुटेरा भुवनेश्वर में एटीएम रु लुट करने केमी प्रस्तुत करते ब्लूप्रिंट पंजाब समरजीत सिंह और केरल जाफर सादी एटीएम लूट पाई ब्लूप्रिंट प्रस्तुत करी कोलकाता रु विमान रे आसीथिले भुवनेश्वर रहिले राजधानी रो बड़ होटल रे योजना अनुसार अक्टोबर 11 तारीख रे पटिया रे थिबा पंजाब नेशनल बैंक रो एटीएम रु 27,84,000 टंका लूट करे आउ तापरे पुलिस पुचकमा दे पुणी विमान रे बसी चंपट मारिले दिल्ली को हाई प्रोफाइल अपराधी हाई प्रोफाइल लूट विमान साहाज्य रे राज्य को राज्य जाउथले एवं पूरा चतुरतार सह ब्लूप्रिंट प्रस्तुत करथले तापरे अति सहज रे अति सुविधा रे लुटी नेउथले लक्ष लक्ष टंका ए अंतरराज्य लुटरांकर आज फर्दाफाश करिछि कमिश्नरेट पुलिस तबे अक्टोबर 21 तारिख रे वाइजाक रे एटीएम रु 9 लक्ष टंका लुट करबा बेले आंध्र पुलिस रो हबुड रे पडिथले ओडिसा पुलिस भी एमानक विषय रे खबर नै सेइठी दुई कु जेरा करथला आउ तापरे पदा को आसीथिला एमानक हाई प्रोफाइल लूट रो गुमर एबे दुई अपराधी को रिमांड रे आनिबा पई कोर्ट रे आवेदन करिछि पुलिस घटना घटेला परे से माने गैस सिलेंडर किछि दूर रे पकेइ देले तापर होटल गले होटल नु चेक आउट करले जिंस पत्र नेगिरी सकाळ 4:15 रे सकाळ 4:15 रे तापर भडा मोटरसाइकल जे जो जोठु आनीथिले ताकू फेरेले फेरि सरला परे भुवनेश्वर एयरपोर्ट गले सेटू इंडिगो फ्लाइट नहींक्री 7:40 से दिल्ली पड़ेले 21 तारीख दिन शेष से प्रकार आउ गोटे एटीएम काटवाक उद्यम कला बेले धरा पड़े और आम सांगे सांगे जनइलु आंध्र पुलिस को वाइजाक जे ये अपराधी दिज अच्छा आम खोजुचु एवं पिछा करुचु या भितर आम स्पेशल स्क्वाड ऑफिसर मैंने वाइजाक्रे जा जेरा कर दुज अपराधी ना है समरजोत सिंह और जाफर सादिक समरजोत सिंह पंजाब रो लोक
ଜାଫର ସାଦିକ କେରଳର ଲୋକ, ସେମାନେ ରହୁଥିଲେ ବାଙ୍ଗାଲୋରର, ଯଦିଓ ଜଣେ ପଞ୍ଜାବର ଲୋକ ଜଣେ କେରଳର ଲୋକ, ସେମାନେ ବାଙ୍ଗାଲୋରରୁ ରହୁଥିଲେ, ଏରୋପ୍ଲେନରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ। ଭୁବନେଶ୍ୱର ଏଟିଏମ୍ର ଲୁଟ୍ ପୂର୍ବରୁ ଅନେକ ରାଜ୍ୟରେ ଏଟିଏମ୍ରୁ ଲୁଟ୍ କରିଥିଲେ ଏହି ଦୁଇ ଲୁଟେରା। ପୋଲିସ ଦେଇଥିବା ତଥ୍ୟ ଅନୁସାରେ ଅକ୍ଟୋବର 10 ତାରିଖରେ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ସମରଜିତ ଜାଫର ପ୍ରଥମେ ଏକ ହୋଟେଲରେ ରହିଥିଲେ, ଆଉ ସେହିଦିନ ହିଁ ଇଣ୍ଟରନେଟ୍ରୁ ଏକ ବାଇକ୍ ଓ ଗ୍ୟାସ୍ ସମ୍ପର୍କରେ ଖବର ନେଇ ଭଡ଼ାରେ ଆଣିଥିଲେ। ରାତି ପ୍ରାୟ ଗୋଟାଏ 15ରୁ ଗୋଟାଏ 30 ସମୟରେ ପହଞ୍ଚିଥିଲେ ପଟିଆର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରେ। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟି ଲୁଟିଥିଲେ ପ୍ରାୟ 27,84,000 ଟଙ୍କା, ଆଉ ଟଙ୍କା ଲୁଟି ସାରିବା ପରେ ଭୋର 4:30 ସମୟରେ ରହୁଥିବା ହୋଟେଲରୁ ବାହାରିଥିଲେ ଏୟାରପୋର୍ଟ। ତେବେ ଲୁଟେରା ରହୁଥିବା ହୋଟେଲ, ଭଡ଼ାରେ ଆଣିଥିବା ଗ୍ୟାସ୍ ଟାଙ୍କି ଓ ବାଇକ୍ ଏବଂ ସହରର ଅଧିକାଂଶ ସିସିଟିଭି ଆଧାରରେ ଲୁଟେରାଙ୍କ ପିଛା କରିଥିଲା ପୋଲିସ। ଇତିମଧ୍ୟରେ ଆମେ ଏହି ଦୁଇଜଣ ଅପରାଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ କୋର୍ଟରେ ଆବେଦନ କରିଛୁ। ସେମାନଙ୍କୁ ଆଣିଲା ପରେ ଘଟଣାର ଅନ୍ୟାନ୍ୟ ଦିଗ ବିଷୟରେ ତଦନ୍ତ ହେବ ଓ ଆଶା କରିବା ଯେ ଚୋରା ଟଙ୍କା ବରାମଦ ହେବ। ନାର୍କୋଟିକ୍ସ କାରବାରରେ ବି ଦୁହେଁ ଥିଲେ ମାଷ୍ଟର ମାଇଣ୍ଡ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ 27,84,000 ଟଙ୍କା ଅନ୍ତରାଜ୍ୟ ଲୁଟେରା ଗ୍ୟାସ୍ କଟର ମାଧ୍ୟମରେ ଲୁଟିଥିଲେ। ପ୍ରଥମେ ହୋଟେଲରୁ ଚେକ୍ଆଉଟ୍ ସରିବା ପରେ ଭୁବନେଶ୍ୱର ଏୟାରପୋର୍ଟ, ତାପରେ ଦିଲ୍ଲୀ ଏବଂ ତାପରେ ଚଣ୍ଡିଗଡ଼, ଶେଷରେ ହାଇଜାକ୍ରେ ମଧ୍ୟ ଆଉ ଗୋଟିଏ ଏଟିଏମ୍ରୁ 9,00,000 ଟଙ୍କା ଲୁଟିଲେ। ଶେଷରେ ସେମାନଙ୍କ ପାଖରେ ପହଞ୍ଚିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରିମାଣ୍ଡରେ ଆଣି ଆଉ କିଛି ଅଧିକ ତଥ୍ୟ ଜାଣିବା ସହିତ ଟଙ୍କା ଫେରାଇବା ପାଇଁ କମିଶନରେଟ୍ ପୋଲିସର ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍। ଆସେ ପରବର୍ତ୍ତୀ ଖବରକୁ। ଛିଣ୍ଡୁନି ବର୍ଷା ଅନୁଭବ କରି ଶାଶୁଘରୁ ତଡ଼ି ଦେବାକୁ କରାଯାଉଛି ବଡ଼ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପଛରେ ଅଛନ୍ତି ବର୍ଷାଙ୍କ ଶାଶୁଘର ଲୋକ। ଶାଶୁଘରେ ରହୁଥିବା ବେଳେ ମିଳୁଛି ଧମକ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଆସୁଛି ଧମକପୂର୍ଣ୍ଣ ଚିଠି, ଯାହାକୁ ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ 10 ପାଇଁ ଘର ଖାଲି କରୁନଥିବା ଦର୍ଶାଇ ବର୍ଷାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ବର୍ଷାଙ୍କ ମା। ବର୍ଷାଙ୍କୁ ବେଘର କରିବାକୁ ବଡ଼ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ପଛରେ ବର୍ଷାଙ୍କ ଶାଶୁଘର ଲୋକେ। ଶାଶୁଘରୁ ତଡ଼ିଦେବାକୁ କରାଯାଇଛି ଚକ୍ରାନ୍ତ। ଇଏ ହେଉଛି ସେହି ଏଫଆଇଆର ଯେଉଁଠି ବର୍ଷା ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। କହିଛନ୍ତି ଅନୁଭବଙ୍କ ପରିବାର ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଅନୁଭବଙ୍କ ପରିବାର। ବେଘର କରିବାକୁ ଚିଠି ଦ୍ୱାରା ଧମକ ଦେବା ସହ ଗାଳି ଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ବର୍ଷା। କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କୁ ମିଳୁଥିବା ଧମକପୂର୍ଣ୍ଣ ଚିଠିକୁ ନେଇ ସେ ମାନସିକ ବିଷାଦରେ ଥିବା କହିଛନ୍ତି ବର୍ଷା। ବର୍ଷା ଶାଶୁ ଘରେ ରହି ନ୍ୟାୟିକ ଲଢ଼େଇ ଲଢ଼ିବେ ବୋଲି ବର୍ଷାଙ୍କୁ କହିଛନ୍ତି କୋର୍ଟ। କିନ୍ତୁ ସାଂସଦଙ୍କ ପରିବାର ଆଇନ ଉଲ୍ଲଂଘନ କରି ତାଙ୍କ ପଛରେ ଘର ଛାଡ଼ିବାକୁ ଏଭଳି ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ଆଣିଛନ୍ତି ବର୍ଷା। ଏନେଇ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା। ବିବାଦରେ ଅନୁଭବଙ୍କ ପରିବାର ଲୋକେ ପ୍ରଚ୍ଛଦ ପଟରେ ରହିଥିବା ବେଳେ ଆଜି ସାମ୍ନାକୁ ଆସିଛନ୍ତି ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁଭବଙ୍କ ମା। ଅଭିଯୋଗ କରିଛନ୍ତି ଯେ 2-3 ମାସ ହେଲା ବର୍ଷା ଅସ୍ୱାଭାବିକ ସ୍ଥିତି ଉପୁଜାଉଛନ୍ତି। 60 ବର୍ଷ ତଳ ଘରର ମରାମତି ଆବଶ୍ୟକତା ରହିଛି। ଘରେ ଥିବା ସେପ୍ଟିକ୍ ଟ୍ୟାଙ୍କ ମରାମତି ହେବା ଜରୁରୀ। ସେଥିପାଇଁ ଘରର ସମସ୍ତ ସଦସ୍ୟ 10 ଦିନ ପାଇଁ ବାହାରକୁ ଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ଷା ଘର ଛାଡ଼ି ଯିବାକୁ ରାଜି ହେଉନାହାନ୍ତି, ସେଥିପାଇଁ ମରାମତି କାର୍ଯ୍ୟରେ ଅସୁବିଧା ହେଉଛି। ବର୍ଷାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଘର ଖାଲି କରୁନଥିବା କହିଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରାଯିବ, ଏହି ଯୋଜନାରେ ଆଜି ଆଉ ପାଦେ ଆଗେଇଛି ଏସ୍ସିବି। ଏସ୍ସିବି ପରିସରରେ ଆଜି ଉଦ୍ଘାଟିତ ହୋଇଯାଇଛି ରାଜ୍ୟର ପ୍ରଥମ ଭାଇରାଲ ରିସର୍ଚ୍ଚ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ବା VRDL। 4 ମହଲା ବିଶିଷ୍ଟ ଅଟ୍ଟାଳିକାରେ ଏହାକୁ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ଆଗକୁ ଏଠାକାର ଅଭିଜ୍ଞ ଡାକ୍ତରମାନେ ବିଭିନ୍ନ ଭାଇରସ୍ ବା ଭୂତାଣୁ ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରିପାରିବେ। ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ ହେବ କଟକର ବଡ଼ ମେଡିକାଲ। ଏସ୍ସିବିରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ଭାଇରାଲ ରିସର୍ଚ୍ଚ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ। ରାଜ୍ୟରେ ଗବେଷଣା କ୍ଷେତ୍ରକୁ ମଜବୁତ କରିବ VRDL। ଚିକିତ୍ସା ତଥା ଗବେଷଣା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛି କଟକର ଏସ୍ସିବି ମେଡିକାଲ। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ଭାଇରାଲ ରିସର୍ଚ୍ଚ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ। 4 ମହଲା ବିଶିଷ୍ଟ ଅଟ୍ଟାଳିକାରେ ରହିଥିବା ଏହି ଲାବୋରେଟୋରୀରେ ରହିଛି ଗବେଷଣା ପାଇଁ ଅତ୍ୟାଧୁନିକ ସୁବିଧା।
ଏଥିରେ ଅଭିଜ୍ଞ ଡାକ୍ତରମାନେ ଭାଇରସର ରୂପ ଏବଂ ଗୁଣକୁ ଅନୁଧ୍ୟାନ କରିପାରିବା ସହ ତାହାର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରିପାରିବେ। ଆଇସିଏମ୍ଆର୍ ପରେ ଏସ୍ସିବି ମେଡିକାଲରେ ଏଭଳି ଏକ ରିସର୍ଚ୍ଚ ଲାବୋରେଟୋରୀ ଉଦ୍ଘାଟିତ ହୋଇଛି। କଟକର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ଉଦ୍ଘାଟନ କରି ଭବିଷ୍ୟତରେ ଏହି ସେଣ୍ଟରର ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଲେ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ଯେତେ ପରିମାଣରେ ବିଗତ 20 ବର୍ଷ ଭିତରେ ଯଦି ଆମେ ହିସାବକୁ ନେବା 20-25 ବର୍ଷ ଭିତରେ HIV/AIDS ଯେଉଁ ଭୂତାଣୁ ଆସିଲା ତା'ର ଗବେଷଣା ପ୍ରଥମେ ଏଇଠି ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସାର୍ସ ଆସିଛି, ମାର୍ସ ଆସିଛି, ଇବୋଲା ଆସିଛି, ଏବେ COVID-19 ଆସିଛି। COVID-19 କାହିଁକି କୁହାହେଉଛି ତା'ର ଏତେ ବିସ୍ତାରିତ ଭାବରେ ମୁଁ କହିବା ଆବଶ୍ୟକ ନାହିଁ, କିନ୍ତୁ ବିଭିନ୍ନ ପ୍ରକାରର ଭାଇରସ୍ ଆଟମସ୍ଫିୟରରେ ଅଛି, ତା ମ୍ୟୁଟେଟ୍ ମଧ୍ୟ ହେଉଛି ଏବଂ ଆମ ଶରୀରକୁ ଆକ୍ରାନ୍ତ କରୁଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଏ ଲ୍ୟାବ୍ରେ ଯେତେଜଣ ପ୍ରଫେସର ଅଛନ୍ତି, ତାଙ୍କର ସହକର୍ମୀମାନେ ଅଛନ୍ତି, ଏସ୍ସିବି ମେଡ଼ିକାଲ ଯେଉଁମାନେ ଭାଇରୋଲୋଜି ଉପରେ ଗବେଷଣା କରୁଛନ୍ତି, ଆଗ୍ରହ ମଧ୍ୟ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଠି ନୂଆ କଥା ଗବେଷଣା କରିପାରିବେ ଏବଂ ତା'ର ନିଦାନ ମଧ୍ୟ ଆରମ୍ଭ। COVID-19 ବା ଅନ୍ୟ ଯେକୌଣସି ଭୂତାଣୁ ଜନିତ ରୋଗକୁ ଗବେଷଣା କରି ଚିହ୍ନଟ କରିବା ଏବଂ ତା'ର ନିରାକରଣ କରିବା ଦିଗରେ ଏହା ସହାୟକ ହେବ। ଭୂତାଣୁ ଉପରେ କୌଣସି ଗବେଷଣା ପାଇଁ ଓଡ଼ିଶାକୁ ଆଉ RMRC କିମ୍ବା ICMR ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ସାର୍ସ, ଇବୋଲା ଭଳି ଭୂତାଣୁ ମଣିଷକୁ ଅନେକ ମାତ୍ରାରେ ବିପଦରେ ପକାଇଛି। ଏସବୁ ବ୍ୟତୀତ ଅନେକ ନୂଆ ନୂଆ ଭାଇରସ୍ ବାବଦରେ ଅଧିକ କିଛି ଜାଣିବା ସହ ସେ ସବୁ କିପରି ନିୟନ୍ତ୍ରଣ କରାଯାଇପାରିବ ତଥା ସେଗୁଡ଼ିକର ଚିକିତ୍ସା କରାଯାଇପାରିବ ସେ ଦିଗରେ ଏହି ଲାବୋରେଟୋରୀ ସହାୟକ ହେବ ବୋଲି ଏସ୍ସିବି ମେଡିକାଲର ବିଶେଷଜ୍ଞ ଡାକ୍ତର ପ୍ରଫେସର ଜୟନ୍ତ ପଣ୍ଡା କହିଛନ୍ତି। ପ୍ରତ୍ୟେକ ଭୂତାଣୁ ଭିନ୍ନ ଭିନ୍ନ, ସେମାନଙ୍କ ବ୍ୟବହାର, ସେମାନଙ୍କର ଯେଉଁ ଟ୍ରାନ୍ସମିସନ, ସେମାନଙ୍କୁ କଣ୍ଟ୍ରୋଲ କରିବାର ମେଜର୍ସ, ସେମାନଙ୍କୁ ଚିକିତ୍ସା କରିବା ପାଇଁ ଔଷଧ, ଏହା ଆମେ ଜାଣିବା ଦରକାର। ଓ ତା'ର ଉଦ୍ଦେଶ୍ୟ ନେଇ ଏଇ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଷ୍ଟେଟ୍ର ଗୋଟେ ରିସର୍ଚ୍ଚ ହବ୍, ସେଠି ଏଇଠି ଭାଇରାଲ ରିସର୍ଚ୍ଚ ଡାଏଗ୍ନୋଷ୍ଟିକ୍ ଲାବୋରେଟୋରୀ ବା VRDL ଲାବୋରେଟୋରୀ ଆଗରୁ ଅଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଓଡ଼ିଶାର ପ୍ରଥମ ଲାବୋରେଟୋରୀ ଏସ୍ସିବି କ୍ୟାମ୍ପସ୍ରେ ଥିଲା। ସେଠି ଆମେ ଗୋଟେ ଭାଇରାଲ ରିସର୍ଚ୍ଚ କମ୍ପ୍ଲେକ୍ସ କଲୁ, ଯେଉଁଠିକି ଆମେ ଡାକ୍ତରଙ୍କୁ ଟ୍ରେନିଂ ଦେଇପାରିବୁ, ଆମେ ରିସର୍ଚ୍ଚ କରିପାରିବୁ, ପବ୍ଲିକକୁ ଇନଫର୍ମେସନ୍ ଦେଇପାରିବୁ ଓ ଟ୍ରିଟମେଣ୍ଟ ଓ ପ୍ରିଭେନ୍ସନ୍ ଉପରେ ଆଲୋଚନା କରିପାରିବୁ। ତିନୋଟି ଶାଖା ଥିବା ଏହି ଗବେଷଣାଗାରରେ 2 ଜଣ ରିସର୍ଚ୍ଚ ସାଇଣ୍ଟିଷ୍ଟଙ୍କୁ ମିଶାଇ ପ୍ରାୟ 90 ଜଣ ଟେକ୍ନିସିଆନ୍ ଦିନ ରାତି ଗବେଷଣା କରିବେ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଜୀବନରେ ଅନେକ କିଛି କରିବେ ବୋଲି ଆଶା ରଖିଥିଲେ, କିନ୍ତୁ ସବୁ ଆଶା ଆଶାରେ ହିଁ ସୀମିତ, କାରଣ ବର୍ତ୍ତମାନ ସେ କିଡ଼ନୀ ରୋଗରେ ଆକ୍ରାନ୍ତ, ଯାହାଦ୍ୱାରା ଜୀବନର ସବୁ କିଛି ଠପ୍ ହୋଇଯାଇଛି। ସେ ଘରେ ରହୁଛନ୍ତି, ଧୀରେ ଧୀରେ ମାନସିକ ବିଷାଦ ବଢ଼ିବାରେ ଲାଗିଛି, କାହାକୁ ଚିହ୍ନି ପାରୁନାହାନ୍ତି, ଭଲ ଭାବରେ କଥା ହୋଇପାରୁନାହାନ୍ତି। ରାଜଧାନୀ ଭୁବନେଶ୍ୱର ଝାରପଡ଼ାରେ ଦେଖିବା ଏହି ରିପୋର୍ଟ। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଜୀବନରେ ଅନେକ କିଛି କରିବାର ଆଶା ଆଜି ବି ତାଙ୍କ ଆଖିରେ ଦେଖାଯାଏ। ଅସମୟରେ ସ୍ୱପ୍ନକୁ ଛୁଇଁବା ପାଇଁ ଝଡ଼ ଭଳି ମାଡ଼ି ଆସିଲା କିଡ଼ନୀ ରୋଗ, ଯେଉଁ ଝଡ଼ରେ ସେ ନୁହେଁ, ଫସିଯାଇଛନ୍ତି ପୁରା ପରିବାର। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ସୁସ୍ଥ ହୋଇପାରୁନାହାନ୍ତି ସେ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଝାରପଡ଼ାସ୍ଥିତ ମହାବୀର ନଗରର ସଫ୍ଟୱେୟାର ଇଞ୍ଜିନିୟର ପ୍ରଲିପ୍ତ ମହାନ୍ତିଙ୍କ କଥା। ସେ ଜଣେ ମେଧାବୀ ଛାତ୍ରୀ, କିନ୍ତୁ 2018 ପରଠାରୁ କିଡ଼ନୀ ରୋଗରେ ଆକ୍ରାନ୍ତ। ପରେ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠି ପକ୍ଷରୁ 50,000 ଟଙ୍କା ପ୍ରଦାନ କରିବା ସହ ପରିବାର ପକ୍ଷରୁ 12,00,000 ଟଙ୍କା ଖର୍ଚ୍ଚ କରାଯାଇ ପ୍ରତ୍ୟାରୋପଣ କରାଯାଇଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦ୍ୱାରା ପୁଣି ଥରେ ପ୍ରଲିପ୍ତାଙ୍କର କିଡ଼ନୀ ସମସ୍ୟା ଦେଖାଦେଇଛି। ପୁଣି ଥରେ 12,00,000 ଟଙ୍କା ଦ୍ୱାରା ପ୍ରଲିପ୍ତାଙ୍କ କିଡ଼ନୀ ପ୍ରତ୍ୟାରୋପଣ କରାଯାଇପାରିବ। ତ ଆମ ପାଖରେ ସେତିକି ନାହିଁ, ଯେହେତୁ ଆମକୁ କିଛି ସାହାଯ୍ୟ ଯଦି କେହି କରିପାରିବେ, ଆମେ ସରକାରଙ୍କ ପାଖରେ ବି ବହୁତ ଅନୁରୋଧ କରିଛୁ, କିନ୍ତୁ ସେମିତି କିଛି ଆସିନି, ମାନେ କାମ କରିନି। ତ ମୁଁ ଚାହୁଁଥିଲି କି ଯେତେ ଜଲ୍ଦି ପାରିବ ଆମେ ଟିକେ ଟ୍ରିଟମେଣ୍ଟ କରିପାରିବୁ, ଯଦି କେହି କିଛି କେଉଁଠୁ କିଛି ଫଣ୍ଡ ଆସିପାରିବ ମୁଁ ମୋ ଭଉଣୀର ଟ୍ରାନ୍ସପ୍ଲାଣ୍ଟ ଜଲ୍ଦି କରିପାରିବି। ଯେହେତୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ, ତା ପାଇଁକି ବହୁତ କଷ୍ଟ ହୋଇଛି, 12,00,000 ଟଙ୍କା। ଯେହେତୁ ଆମେ ସେତିକି ବି ଆର୍ଥିକ ସହଯୋଗ କରିପାରୁନୁ, ଯେହେତୁ ଆମେ ଷ୍ଟୁଡ଼େଣ୍ଟ, ତା'ପରେ ଘରର ବି ପରିସ୍ଥିତି ବହୁତ ଖରାପ ଅଛି,
ଆମେ ଏତିକି ଅନୁରୋଧ କରୁଛୁ କିଛି ଫାଉଣ୍ଡେସନ କି ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ହୋଇପାରିଲା ତାହେଲେ ଆମେ ଚିରପ୍ରକୃତ ହେବୁ। ତେବେ ପୂର୍ବଥର ଚିକିତ୍ସାରେ ପ୍ରଲିପ୍ତାଙ୍କର ମାଆଙ୍କ କିଡ୍ନି ପ୍ରତ୍ୟାରୋପଣ କରାଯାଇଥିବା ବେଳେ ବର୍ତ୍ତମାନ ଅର୍ଥ ଅଭାବକୁ ନେଇ ଚିନ୍ତାରେ ପରିବାର ଲୋକେ। ଏଭଳି ପରିସ୍ଥିତିରେ ଡିସେମ୍ବର ମାସରେ ପ୍ରଲିପ୍ତାଙ୍କର କିଡ୍ନି ପ୍ରତିରୋପଣ ହେବାକୁ ଥିବାବେଳେ ଦେଖାଦେଇଛି ଅର୍ଥର ଅଭାବ, ଯାହାକୁ ନେଇ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ଅନୁରୋଧ କରିଛନ୍ତି ପ୍ରଲିପ୍ତାଙ୍କ ପରିବାର ଓ ସମ୍ପର୍କୀୟ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ପ୍ରଲିପ୍ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଆପଣମାନେ ଆକାଉଣ୍ଟ ନମ୍ବର 3792306409 IFSC ନମ୍ବର SBIN 0012021 ସହାୟତା ରାଶି ପଠାଇ ପାରିବେ। ଫାଇନାନ୍ସିଆଲ ଟିକେ ଏଇନା ଅସୁବିଧା ବହୁତ ଅଛି, ଆଉ ଟ୍ରାନ୍ସଫର ବେଳେ ଦରକାର ଏଇନା 12 ଲକ୍ଷ ଦରକାର, ଆମେ ସେତିକି କ୍ୟାପାବଲ୍ ନୁହେଁ, ଆଉ ଏତେ ପଇସା ଆରେଞ୍ଜ କରିବା ପାଇଁ ସେତିକି ଇଏ ନୁହଁ, ଆଉ ଆଗକୁ ବି ହେବ ଆଖିର ଅପରେସନ୍ଟା ହେବ, ଆଖି ପାଇଁ ଦରକାର ଏଇନା ବହୁତ ପଇସା ଲାଗିବ, 95,000। ଆଉ ସେତିକି ତ ଆମେ କ୍ୟାପେବୁଲ ନୁହେଁ, ଯାହା ହେଲେ ବି ତ ଛୁଆଟାକୁ ବଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବ, ଆପଣମାନଙ୍କର ସବୁ ଯଦି ସାହାଯ୍ୟ ଛୋଟ ସାହାଯ୍ୟ ହେଲେ ଛୁଆର କିଛି ମୁଁ କରିପାରିବି। ଏକ୍ସପେନ୍ସେସ୍ କରିସାରିଲେଣି, ଆଉ ସେମିତି ବି କିଛି ନାହିଁ କି ଆମେ ସେ ଆଉ ବି କିଛି କରିପାରିବେ, ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଫାଉଣ୍ଡେସନ୍କୁ ସ୍ପେଶାଲି ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଟିକେ ହେଲ୍ପ କରନ୍ତୁ, ସେ ଆଉ ଥରେ ତାଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉ। ତେବେ ସମୟର ବିଳମ୍ବନା ଆଗରେ ନତମସ୍ତକ ପୁରା ମାନବ ସମାଜ, ଦେଖିବାକୁ ବାକି ରହିଲା କେବେ ପ୍ରଲିପ୍ତାଙ୍କୁ ମିଳିବ ସାହାଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। କ୍ୟାନ୍ସର ଆୱାରନେସ୍ ପାଇଁ ଭୁବନେଶ୍ୱର ଏକାମ୍ର ପ୍ଲାଜାଠାରୁ କଳିଙ୍ଗ ଷ୍ଟାଡିୟମ୍ ପର୍ଯ୍ୟନ୍ତ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ କ୍ୟାନ୍ସରକୁ ଡରୁଥିବା ଲୋକମାନେ ଭୟଭୀତ ନ ହୋଇ କିପରି ମାନସିକ ସ୍ତରରେ ସୁଦୃଢ଼ ରହିବା ସେ ନେଇ ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନେକ ଯୁବକମାନେ ଯୋଗ ଦେଇଥିଲେ। ଏମ୍ସ କ୍ରିୟା ଫାଉଣ୍ଡେସନ ଓ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ନ୍ୟାସନାଲ କ୍ୟାନ୍ସର ଆୱାର୍ଡର ଡେ ଉପଲକ୍ଷେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। We are very thankful to Olympiad Anuradha Vishwal ji and our very renowned actor Siddhant Mahapatra ji je ki gote brand ambassador bolya ama sahito fitness ro brand ambassador bolya jone ama sahito jodi heichanti ebong manyavar mukhyamantri ngara jo prayas ti je samaste cycling karibe sethi pai Bhubaneswar municipality corporation jo bibhinna jagare cycles rakhichi ame jete pariba eco friendly he ki cycle chaleba fitness ଉପରେ ଧ୍ୟାନ ଦେବା ଏବଂ ସାଇକେଲ ଅଭ୍ୟାସଟା ଆଣିବା ବୋଲି ଆମ ସହରରେ ବହୁତ ସାରା ଜାଗାରେ ଆମର ଯେଉଁ GPS ଟ୍ରାକର ସହିତ ଲାଗିକି ସାଇକେଲ ଆରେଞ୍ଜ କରାହେଇଛି। ଓଡ଼ିଶାରେ ମନ୍ଦିର ଖୋଲିବା ସେବାୟତମାନଙ୍କୁ ସହାୟତା ପ୍ରଦାନ କରିପାରେ, ପ୍ରଶାସନର ଅବହେଳାକୁ ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ 5 ଦଫା ଦାବି ନେଇ ରାମ ମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି। ଓଡ଼ିଶାରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା, ସେବାୟତମାନଙ୍କୁ କରୋନା ସହାୟତା ରାଶି ପ୍ରଦାନ କରାଯିବା, ସେବାୟତମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା, ସେବାୟତମାନଙ୍କୁ ମାସିକ ଭତ୍ତା ଦିଆଯିବା, ଏହା ସହିତ ମାଗଣାରେ ବୀମା ଭୁକ୍ତ କରିବା ଆଦି ଦାବି ରଖିଛି ସେବାୟତ ସଂଘ। ଲକ୍ଡାଉନ୍ ସମୟରେ ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଥିଲେ ଓଡ଼ିଆ ଓଲିଉଡ୍ର ଅଭିନେତା ସବ୍ୟସାଚୀ ଏବେ ପୁଣି ଥରେ ଚର୍ଚ୍ଚାରେ। ତେବେ ଅସହାୟ ମହିଳା ବିଦୁଲତାଙ୍କୁ ଦେଖାଇଛନ୍ତି ସେ ବଞ୍ଚିବାର ନୂଆ ରାହା। ସବ୍ୟସାଚୀଙ୍କଠାରୁ ଆତ୍ମନିର୍ଭର ହେବାର ପ୍ରେରଣା ଏବଂ ବଳ ମିଳିବା ପରେ ସ୍ୱାବଲମ୍ବୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି ବିଦୁଲତା। ପୁଅଙ୍କୁ ଦେଖିଲି ଆଜି, କହିଲେ ହିରୋ ଜଣେ ତମ ସହିତ କଥା ହେବେ, ମୁଁ କହିଲି ହଉ, ପୁଅ ମଧ୍ୟ ଯେମିତି କଥା ହେବାକୁ ଚାହୁଁଛନ୍ତି କଥା ହେବି, ଟିକେ ଦେଖା ହେବି ତାଙ୍କୁ ଟିକେ ସହିତ, ଆଜି ଟିକେ ଦେଖା ହେଲା ପୁଅଙ୍କ ସହିତ। ଅସହାୟ ଗରିବଙ୍କ ପାଇଁ ସେ ପ୍ରେରଣାର ଉତ୍ସ, ଅସହାୟଙ୍କ ମନୋବଳ ବଢାଇ ସ୍ୱାବଲମ୍ବୀ ହେବା ପାଇଁ ସେ ଦେଉଛନ୍ତି ସାହସ। ମାନସିକ ଚିନ୍ତାରେ ଦିନ କାଟୁଥିବା ବିଦୁଲତାଙ୍କୁ ଦେଖାଇଛନ୍ତି ରୋଜଗାର ବାଟ। ଲକ୍ଡାଉନ୍ ସମୟରେ ପ୍ରବାସୀମାନଙ୍କ ପାଇଁ ଦେବଦୂତ ସାଜିଥିବା ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର ଏବେ ପୁଣି ଥରେ ଚର୍ଚ୍ଚାରେ। ରାଜଧାନୀ ଉପକଣ୍ଠ ବାଳଘାଟି ଅଞ୍ଚଳର ଅସହାୟ ମହିଳା ବିଦୁଲତା ମୁଦୁଲିଙ୍କୁ ଜୀବନ ବଞ୍ଚିବାର ନୂଆ ରାହା ଦେଖାଇଛନ୍ତି ସବ୍ୟସାଚୀ। ନିକଟରେ ସ୍ୱାମୀଙ୍କୁ ହରାଇଥିବା ବିଦୁଲତା ପରିବାର ଚଳାଇବା ଚିନ୍ତାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ।
ଏବେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସବ୍ୟସାଚୀ। ଲକଡାଉନ ସମୟରେ ନଦୀରେ ବୁଡ଼ି ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବାର ବର୍ଷୀୟ ଝିଅର ପାଠପଢ଼ା ପରିବାର ଚଳାଇବା ପାଇଁ ଅର୍ଥ ଚିନ୍ତାରେ ବିଦୁଲତା ମାନସିକ ଚାପରେ ରହିଥିଲେ। ତେବେ ଏନେଇ ପ୍ରଥମେ ଅର୍ଗସରେ ଖବର ପ୍ରସାରଣ ପରେ ବିଦୁଲତାଙ୍କୁ ଚାରିଆଡ଼ୁ ସହାୟତା ଛୁଟିଥିବା ଦେଖିବାକୁ ମିଳିଥିଲା। ଏବେ ସବ୍ୟସାଚୀ ମଧ୍ୟ ଫୋନ୍ ଯୋଗେ ବିଦୁଲତାଙ୍କ ସହ କଥା ହେବା ସହିତ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ବିଦୁଲତାଙ୍କ ଦ୍ୱାରା ନିର୍ମିତ ଦୀପ ସବୁ କିଣିବାକୁ ସବ୍ୟସାଚୀ ପ୍ରତିଶ୍ରୁତି ଦେବା ପରେ ବିଦୁଲତାଙ୍କୁ ମିଳିଛି ନୂଆ ବଳ। ଆସିକରି ସବୁ ଦେଖିଲା, ଜାଣିଲା, ସବୁ ମୋର ଭଲ ମନ୍ଦ ବୁଝିଲା। ବୁଝି କହିଲା, ମାଉସୀ କ'ଣ କରିପାରିବ, ତୁମେ ତ କିଛି କାମ ଦେହ ଭଲ ନାହିଁ କହୁଛ। ମୁଁ କହିଲି, ହଁ ନା, ଏମିତି ମେଡ଼ିସିନ ଖାଅ, ଦେହଟା ଭଲ ହଉ। ଭଲ ହେଇଗଲେ ତାପରେ ମୋ ପାଇଁ ଦୁଇଟା, ଏଇ 15 ଦିନ ପରେ ମୋ ପାଇଁ ଦୁଇଟା ତିଆରି କରିବ ଦୀପ। ଏଇ ଦୀପାବଳି ପାଇଁ ଦୀପ ଦରକାର, ଦୀପ ତିଆରି କରିବ, ମୁଁ ନେଇଯିବି। ସେ ପୁଅକୁ ଧନ୍ୟବାଦ, ବହୁତ ସାହାଯ୍ୟ କଲା, ବହୁତ ଭଲ ମନ୍ଦ ପଚାରୁଛି, ଆଉ ମୋ ଦୁଃଖରେ ଭାଗ ହେଇଛି। କହିଲା, ମାଉସୀ ବିକିବାକୁ କିଛି ଅସୁବିଧା ହେବନି, ମୁଁ ସବୁ କିଣିଯିବି, ତୁମେ ଯାହା ହେଲେ ତିଆରି କର। ଏଭଳି ଚାଲିଛି, ଦୀପ ତିଆରି କରୁଛି। ଯାହା ହଉ, ସେ ମୋ ପୁଅଟି ଏତକ ବି ସାହାଯ୍ୟ କରିବାକୁ ଆସିଲା, ଆଉ ସାହାଯ୍ୟ କରିକି ବହୁତ ହାତ ବଢ଼େଇଲେ। ଯେମିତି ଯାହା ହଉ, ମାଆ ଝିଅ ଦିହେଁଯାକ ଖାଇକିରି ଟିକେ ଭଲରେ ଅଛନ୍ତି। ଆମେ ସାଇ ପଡ଼ିଶା ଦେଖିକି ଖୁସି ହେଉଛୁ। ଅର୍ଗସରେ ଏ ସମ୍ପର୍କିତ ଖବର ଦେଖିବା ପରେ ବିଦୁଲତାଙ୍କ ମନରେ ସାହସ ଓ ଆତ୍ମବିଶ୍ୱାସ ବଢ଼ାଇବାକୁ ଆଗେଇ ଆସିଛନ୍ତି ବୋଲି କହିଛନ୍ତି ସବ୍ୟସାଚୀ। ଅନ୍ୟପଟେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଦୁଲତାଙ୍କୁ ସହାୟତା ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ତାଙ୍କୁ ସହାୟତା ମିଳିପାରିନାହିଁ। କେଉଁଠି ନା କେଉଁଠି ମୁଁ ବିଶ୍ୱାସ ମୋ ମନରେ ଥିଲା ଯେ ତାଙ୍କ ଭିତରେ ଗୋଟେ ଡର ପଶିକି ଅଛି, ଗୋଟେ ଭୟ ଅଛି। ସେ ପୁଣି ଥରେ କିଛି ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କୁ ଗୋଟେ ସାହସ ଆଉ ତାଙ୍କୁ ସେତିକି ଗୋଟେ ସପୋର୍ଟ ଦରକାର। ଆଉ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ସେ ଯେଉଁ ଏତେ ବଡ଼ ଦୁଃଖ ତାଙ୍କ ସହିତ ଘଟିଛି, ସେ ପୁଣି ଥରେ ଠିଆ ହେବା ପାଇଁ ତାଙ୍କ ମନ ଭିତରେ ସାହସ ନଥିଲା, ଆଉ ଗୋଟେ ଡିପ୍ରେସନ୍ ଭିତରେ ସେ ଠେଲି ହେଇଯାଉଥିଲେ। ତ ପ୍ରଥମେ ସେଇ ଜିନିଷଟି ହିଁ କରିବା ପାଇଁ ଚେଷ୍ଟା କଲି, ତାଙ୍କ ମନ ଭିତରେ ସାହସ ପୂରାଇବା ପାଇଁ ଯେ ଆପଣ ଏକା ଜମାରୁ ନୁହନ୍ତି, ଆଉ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆଉ ବର୍ତ୍ତମାନ ବିଶ୍ୱାସ କରିବେନି, ଯେଉଁ ଲୋକ ଦିନକୁ ଗୋଟେ ବି ଦୀପ ତିଆରି କରିପାରିବନି ବୋଲି କହୁଥିଲା, ସେ ବର୍ତ୍ତମାନ ଦିନକୁ 300-400 ଦୀପ ଏକୁଟିଆ ନିଜେ ତିଆରି କରୁଛନ୍ତି। ଆଉ ଦୀପାବଳି ପୂର୍ବରୁ ତାଙ୍କର ଯେତିକି ବି ଦୀପ ସିଏ ତିଆରି କରିବେ, ସବୁତକକୁ ମୁଁ କିଣିବି ବୋଲି ତାଙ୍କଠୁ ପ୍ରତିଶ୍ରୁତି ତାଙ୍କୁ ଦେଇଛି। ଯେତେବେଳେ ଅର୍ଗସ୍ ନ୍ୟୁଜ୍ରେ ଏଇଟା ପ୍ରସାରଣ ହେବା ପରେ ସହଯୋଗର ହାତ ବହୁତ ଲୋକ ବଢ଼େଇଛନ୍ତି, ଆଉ ଏବେ ଅଲିଉଡ଼ର ଯିଏ ସୁପରଷ୍ଟାର ସବ୍ୟ, ସିଏ ବି ସାହାଯ୍ୟ କରିବା ପାଇଁ ସବୁଦିନ ଆଙ୍କର ରୋଜଗାର ପାଇଁ ଆଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେ କାମ ବି କରିବ ବୋଲି ଆମର ଯଥାଶୀଘ୍ର ଆଶା ଅଛି। ସବ୍ୟସାଚୀଙ୍କ ସହାୟତା ପ୍ରତିଶ୍ରୁତି ପରେ ବିଦୁଲତାଙ୍କ ମୁହଁରେ ଫୁଟିଛି ହସ। ସବ୍ୟସାଚୀଙ୍କ ଠାରୁ ଆତ୍ମନିର୍ଭର ପ୍ରେରଣା ଏବଂ ବଳ ମିଳିବା ପରେ ସ୍ୱାବଲମ୍ବୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି ବିଦୁଲତା। ଭୁବନେଶ୍ୱର କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ସମୟ ସରିଛି, ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।